ବର୍ତ୍ତମାନ ଶୋକ ପ୍ରସ୍ତାବ, ମାନ୍ୟବର ମୁଖ୍ୟମନ୍ତ୍ରୀ। ମାନ୍ୟବର ବାଚସ୍ପତି ମହୋଦୟା, ଓଡ଼ିଶା ବିଧାନସଭା ଗୃହର ପୂର୍ବତନ ସଦସ୍ୟ ଜଜ୍ ତିର୍କୀଙ୍କର ଗତକାଲି ରାତିରେ ଦେହାନ୍ତ ହୋଇଯାଇଛି। ସେଥିପାଇଁ ମୁଁ ଗଭୀର ଦୁଃଖ ପ୍ରକାଶ କରୁଅଛି। ତାଙ୍କ ବିୟୋଗରେ ମୁଁ ଏ ଗୃହରେ ଶୋକ ପ୍ରସ୍ତାବ ଆଗତ କରୁଅଛି। ସ୍ୱର୍ଗତ ଜଜ୍ ତିର୍କୀ ପୂର୍ବତନ ସଦସ୍ୟ 29/5/1958 ରିଖ ଦିନ ସୁନ୍ଦରଗଡ଼ ଜିଲ୍ଲାର ଝୁନମୁରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ରାଜନୈତିକ ଜୀବନ ଆରମ୍ଭ ହେବା ପୂର୍ବରୁ ସେ ଭବିଷ୍ୟନିଧି ପାଣ୍ଠି କମିଶନ କାର୍ଯ୍ୟାଳୟରେ ଅଧିକାରୀ ହିସାବରେ କାର୍ଯ୍ୟ କରୁଥିଲେ। ସେ 1995, 2000, 2009 ଏବଂ 2014 ମସିହାରେ ବୀରମିତ୍ରପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଚାରିଥର ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇ ଆସିଥିଲେ। 2000 ମସିହାରେ ଯେତେବେଳେ ମୁଁ ପ୍ରଥମ ଥର ବିଧାୟକ ହୋଇଥିଲି, ସେତେବେଳେ ସେ ମଧ୍ୟ ବିଧାୟକ ଥିଲେ। ତାଙ୍କ ସହିତ 5 ବର୍ଷ କାର୍ଯ୍ୟକ୍ରମ ବିଧାନସଭାରେ ଏକାଠି ରହି କାମ କରିବାର ସୁଯୋଗ ମଧ୍ୟ ମୁଁ ପାଇଥିଲି। ସେ ଶ୍ରମିକମାନଙ୍କର ଉନ୍ନତି ପାଇଁ ବିଭିନ୍ନ ଶ୍ରମିକ ସଂଗଠନର ନେତୃତ୍ୱ ନେଇ ଆସୁଥିଲେ। ଥେତ୍ ନାଗପୁରୀ ଲୋକନୃତ୍ୟ ପ୍ରଚାର ଓ ପ୍ରସାର ନିମନ୍ତେ ବିଭିନ୍ନ ସଂଗଠନ ଗଠନ କରିଥିଲେ। ଏହି ବରିଷ୍ଠ ନେତାଙ୍କର ଗତ ରାତିରେ 68 ବର୍ଷ ବୟସରେ ପରଲୋକ ହୋଇଛି। ମାନ୍ୟବର ବାଚସ୍ପତି ମହୋଦୟା, ମୁଁ ସେହି ସ୍ୱର୍ଗତ ଆତ୍ମାଙ୍କ ସଦ୍ଗତି କାମନା କରୁଅଛି। ଆପଣଙ୍କ ଜରିଆରେ ତାଙ୍କ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ଏ ଗୃହର ସମବେଦନା ଜଣାଇଦେବା ପାଇଁ ଅନୁରୋଧ କରୁଅଛି।